ଆପଣମାନେ ଜାଣନ୍ତି ପେଣ୍ଠ ଏକ ପର୍ଯ୍ୟଟନସ୍ଥଳୀ ଓ ଏହାର ବେଳାଭୂମି ପାଇଁ ଏହା ଖୁବ୍ ପ୍ରସିଦ୍ଧ। କିନ୍ତୁ ଏହା ପଛରେ ଥିବା ଇତିହାସ କ'ଣ ଆପଣମାନେ ଜାଣନ୍ତି? ପେଣ୍ଠ କଳଦୀପ ରାଜ୍ୟର ନୌବାଣିଜ୍ୟ କେନ୍ଦ୍ର ଥିଲା। ଏଠାକାର ପ୍ରଧାନ ଦେବତା ହେଉଛନ୍ତି ଶ୍ରୀ ବନବିହାରୀଜୀଉ, କଳଦୀପ ରାଜାଙ୍କର ଇଷ୍ଟ ଦେବତା। କଳଦୀପର ରାଜା ଚମ୍ପାଗଡ଼ଠାରେ ରହୁଥିଲେ। ଏଠାରେ ଭବ୍ୟ ମନ୍ଦିର ନିର୍ମାଣ କରାଇ ଶ୍ରୀ ବନବିହାରୀଜୀଉଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ଏହି ଚମ୍ପାଗଡ଼ ବର୍ତ୍ତମାନ ସମୁଦ୍ରରେ ବିଲୀନ। ରାଜାଙ୍କର ପୁତ୍ର ସନ୍ତାନ ନଥିଲା। ଦୁଇଟି ଝିଅ ମଧ୍ୟରୁ ଗୋଟିଏ କୁଜଙ୍ଗ ରାଜା, ଅନ୍ୟଟିକୁ କନିକା ରାଜାଙ୍କୁ ବିବାହ କରାଇଥିଲେ। କୁଜଙ୍ଗ ରାଜାଙ୍କୁ ଉପହାର ସ୍ୱରୂପ ଚକଡ଼ା ଓ କନିକା ରାଜାଙ୍କୁ କଳଦୀପ ପ୍ରଦାନ କରାଇଥିଲେ। ସାତଭାୟାର ଦକ୍ଷିଣ ଦିଗକୁ କଳଦୀପ। ଏଠାରେ ବହୁ ପରିମାଣରେ ଶିପ ଓ ଚୂନପଥର ମିଳୁଥାଏ। 1293 ଖ୍ରୀଷ୍ଟାବ୍ଦ ଭାଦ୍ରବ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି ଶୂନ୍ୟା ଦିନ ପ୍ରବଳ ସାମୁଦ୍ରିକ ଝଡ଼ ବୋହି ସମସ୍ତ ଧନ ଜୀବନ ନେବା ସହ ଘର ଗ୍ରାମ ନିଶ୍ଚନ୍ନ କରିଦେଇଥିଲା। ଏହାପରେ 1300 ଖ୍ରୀଷ୍ଟାବ୍ଦରେ ରାଜା ଦିବ୍ୟସିଂହ ଭଞ୍ଜ ପେଣ୍ଠ ବେଳାଭୂମି ନିକଟରେ ଶ୍ରୀ ବନବିହାରୀଜୀଉଙ୍କୁ ସ୍ଥାପନ କରିଥିଲେ। ଦୀର୍ଘ 700 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବନବିହାରୀ ରୂପେ ସେଠାରେ ପୂଜା ପାଉଛନ୍ତି। ଜୟ ଜଗନ୍ନାଥ।